Hello friends, good morning. ତ ମୁଁ ଆଜି ସକାଳୁ ସକାଳୁ କାରରେ ବସି ପଡ଼ିଛି। କାରରେ ବସିଲେ ଆଜି ମୁଁ ଯାଉଛି ବାଳକୁମାରୀ। ମୋର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଯେ ମୁଁ ବାଳକୁମାରୀ ଯିବି ବୋଲି। ସାଙ୍ଗମାନଙ୍କ ସହିତ ବହୁତ ଥର ପ୍ଲାନ୍ କରିଛି କି ଚାଲ ଆମେ ସମସ୍ତେ ଯିବା, ମିଶିକିରି ବାଳକୁମାରୀ ଯିବା, କିନ୍ତୁ ହେଇପାରିଲାନି। କାହିଁକିନା ଇଆଡ଼େ ମୋ ପାଖରେ ତ ନିଜର ଗୋଟେ ଗାଡ଼ି ନାହିଁ, ତ ସୁବିଧା ହେଇପାରୁନି ଗୋଟେ। ତ ଆଜି ଆମେ ଫ୍ୟାମିଲି ସହିତ ସବୁ ମିଶିକିରି ଆମେ ଯାଉଛୁ କାରରେ ବାଳକୁମାରୀ। ବହୁତ ଦିନ ମୁଁ ଗୋଟେ ଆଶା କରିଥିଲି, ମାନେ ବହୁତ ଯିବି ଯିବି ବୋଲି। ମୁଁ ଛୋଟ ଯେତେବେଳେ ହେଇଥିଲି ସେତେବେଳେ ଯାଇଥିଲି, ତାପରେ ଆଉ ଯାଇନି। ମାନେ ମନେ ନାହିଁ, ମୁଁ ସେତେବେଳୁ ତ ସେକେଣ୍ଡ କି ଥାର୍ଡ଼ କ୍ଲାସ୍ରେ ଏମିତି ପଢ଼ୁଥିଲି, ତ ସେତେବେଳୁ ଯାଇଥିଲି, ତାପରଠୁ ଆଉ ଯାଇନି। ବହୁତ ବର୍ଷ ହେଇଗଲା ମୁଁ ଯାଇନି। ମାନେ ସେତେବେଳୁ ମାନେ କ'ଣ ଥିଲା, ଏବେ ମାନେ ବହୁତ ଗୋଟେ ଚେଞ୍ଜେସ୍ ହେଇଛି। ଆଉ ମୋତେ ଖାସ୍ କରି ଯେଉଁ ବଡ଼ ଯେଉଁ ପଥରରେ ଶିବଲିଙ୍ଗ ଯେଉଁ ହେଇଛି, ମୋତେ ସେଇଟା ଟିକେ ଦେଖିବାକୁ ଭାରି ଇଚ୍ଛା ଥିଲା। ଆଉ ତାପରେ ମାଆଙ୍କ ଦର୍ଶନ ବି ମୋତେ ବହୁତ ଦିନ ମୋ ଇଚ୍ଛା କରିଥିଲି, ମୁଁ ବାଳକୁମାରୀ ଟିକେ ଯାଇକିରି ମାଆଙ୍କ ଦର୍ଶନ କରି ଆସିଲି, ବହୁତ ଇଚ୍ଛା କରିଥିଲି। ତ ଚାଲନ୍ତୁ ଯିବା। ଏବେ ତ ବାଳକୁମାରୀ ଆସି ପହଞ୍ଚି ବି ସାରିଲିଣି। ବାଳକୁମାରୀ ଆସି ପହଞ୍ଚି ସାରିଲିଣି। ତାପରେ ଏବେ ଯେଉଁ ପ୍ରକାର ଭ୍ୟୁ ଯେଉଁ ହେଇଛି ନା, ବଢ଼ିଆ ଲାଗୁଛି। ପାହାଡ଼ ଆଉ ପାହାଡ଼ ଉପରେ ହିଁ ମାଆଙ୍କର ସ୍ଥାନ ଅଛି। ଆଉ ରାସ୍ତା ମାନେ ପୁରା ମାନେ ଏପରି ମାନେ ଦେଖିବାକୁ ଗଲେ ବହୁତ ଚେଞ୍ଜେସ୍ ହେଇଛି। ଛୋଟ ଏଇଥିରେ ବହୁତ ଆସିଥିଲି, ମୋର ଏତେ ବି ମନେ ନାହିଁ, ମାତ୍ର ବହୁତ ସୁବିଧା କରିଛି ଏବେ ରାସ୍ତା ପୁରା। ବହୁତ ହି ମାନେ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଆସିଛି, ଆଉ କେବେ ଆସିବି ନ ଆସିବି, ମାତ୍ର ସବୁ ଜାଗା କ୍ୟାପଚର୍ କରିଦେଲି। ଏସବୁ ଗୋଟେ ମେମୋରି ରହିବ। ମୁଁ ନେକ୍ସଟ ଟାଇମ୍ ଯେମିତି ମୁଁ ଆସିବି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ସାଙ୍ଗରେ ଧରିକି ଆସିବି। ଯେତେବେଳେ ମୋ ପାଖରେ ଗାଡ଼ି ଆଣିବି, ସେତେବେଳେ ମୁଁ ସାଙ୍ଗମାନଙ୍କୁ ଧରିକି ଆସିବି। ଆଉ ଆପଣମାନେ ଟିକେ ସଜେଷ୍ଟ କରନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିରେ କେଉଁଠି ମିଳିପାରିବ? ମାନେ ବ୍ରହ୍ମପୁର ଏରିଆରେ ଭଲ କେଉଁଠି ମିଳିପାରିବ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି? ମୋତେ ଦରକାର। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ବାଳକୁମାରୀ ଆସିକି ପହଞ୍ଚିଗଲି। ମନ୍ଦିର ଭିତରକୁ ବି ଯିବି। ମାନେ ବହୁତ ଗୋଟେ ପାଉଛ ଅଛି ନା, ମାନେ ଗଲା ଆଡ଼କୁ ହାଲିଆ ତ ଲାଗିବ, କିନ୍ତୁ ଆସିଲା ବେଳକୁ ସେତେ ଥକା ଆମକୁ ଏତେ ଜଣା ପଡ଼ିଲାନି। ଆଉ ଏବେ ଦେଖନ୍ତୁ, ଏବେ ଆସି ମୁଁ ପହଞ୍ଚିଗଲି ମନ୍ଦିର ଭିତରେ। ମୁଁ ପହଞ୍ଚିଗଲି ଆଉ ଉପରୁ ପହଞ୍ଚିଲା ପରେ ଯେଉଁ ମାନେ ଭ୍ୟୁ ଯେଉଁ ଦେଖାଗଲା, ମାନେ ୱାଓ, ମାନେ କ'ଣ କହିବି ଆଉ, ମାନେ ସ୍ପିଚଲେସ୍ ପୁରା। ଏତେ ସୁନ୍ଦର ଜାଗା ହେଇଛି। ମାନେ କେଉଁଦିନ ଆଇଥିଲି ମୋର ମନେ ନାହିଁ, ବଟ୍ ଏତେ ସୁନ୍ଦର ଜାଗା ମୁଁ ଏଇଟା ବହୁତ ମିସ୍ କରୁଥିଲି। ମାନେ ମୋତେ ଏମିତିଆ ଜାଗା ଟିକେ ଯିବାକୁ ଇଚ୍ଛା ଥିଲା। ମାନେ ଏତେ ସୁନ୍ଦର ଜାଗା ଯେଉଁ ହେଇଛି, ମାନେ ଆଉ ଏଇ ଛାଡ଼ି ଯିବାକୁ ଇଚ୍ଛା ତ ହେଉନି। ବହୁତ ସୁନ୍ଦର ଜାଗା ହେଇଛି ଏଇଠି। ଆଉ ବହୁତ ଘର ହେଇଛି, ମାନେ ଦେଖାଯାଉଛି କେତେ ସୁନ୍ଦର ସୁନ୍ଦର ମାନେ ଗଛ ଆଉ ଘର ଏମିତି ଦେଖାଯାଉଛି ନା, ମାନେ ଏନ୍ଜୟ କରୁଥିଲି ଭିଡ଼ିଓ। ତାପରେ ଦେଖନ୍ତୁ, ଏଇଠି ମାଆଙ୍କୁ ଆସି ଦର୍ଶନ ବି କରିଦେଲି। ମାନେ ଏତେ ଦିନ ମୋ ମନସ୍କାମନା ପୂର୍ଣ୍ଣ ହେଲା, ଯେହେତୁ ମାଆଙ୍କୁ ଟିକେ ଦେଖିବାର ବି ବହୁତ ଇଚ୍ଛା ଥିଲା। ଆଉ ଚାରିଆଡ଼େ ଏମିତି ଟିକେ ବୁଲିଥିଲି, କାହିଁକିନା ଏଇଟା ଆଉ କେବେ ଆସିବି ନ ଆସିବି ତ ଜାଣିନି, ମାତ୍ର ଏସବୁ ଯାକ ଟିକେ ଟିକେ କ୍ୟାପଚର୍ କରିଦେଲି। ଏସବୁ ମୁଁ ମାନେ ପ୍ରାୟ 15-20 ବର୍ଷ ପରେ ମୁଁ ଆସିଛି ଏ ଜାଗା ଯାଉ। ସେତେ ମୋର ମନେ ନାହିଁ ମୁଁ ଏ ଜାଗା ଆସିବାର। ଆଉ ଏଇଠି ମା ମାତା କାଳୀଙ୍କର ଏଇଠି ମନ୍ଦିର ଥିଲା, ତ ଏଇଠି ଯାଇଥିଲି, ତ ଏଇଠି ଦର୍ଶନ ବି କରି ଆସିଥିଲି। ମାନେ ବହୁତ ହି ସୁନ୍ଦର ଜାଗା। ମାନେ ଏଇଟା କେବେ ବି ଯାଏ ମାନେ ଆସିନଥିଲି ମୁଁ ଏମିତି। ବହୁତ ଜଣ ଯାଉଛନ୍ତି ଏ ଜାଗାକୁ, ବଟ୍ ମୁଁ ନା ଏଇଠୁ ମାନେ ସେକେଣ୍ଡ ଟାଇମ୍ ହେବ, ବଟ୍ ମୋର ଏତେ ମନେ ନାହିଁ। ମାନେ ଭ୍ୟୁ ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଅଛି ମନ୍ଦିରରେ। ଆଉ ଆମେ ବି ବାହାରେ ପଡ଼ିଲୁ, କିନ୍ତୁ ବାହାରେ ଆଗରୁ ଟିକେ ଆମେ ମାନେ ଯେଉଁ ଶିବଙ୍କର ପଥର ମୂର୍ତ୍ତି ଯେଉଁ ଅଛି, ସେଇଠି ମୁଁ ଟିକେ ଦେଖିବାକୁ ଇଚ୍ଛା କରୁଥିଲି। ମାନେ ବହୁତ ବଡ଼ ମାନେ ପଥରରେ କରାହେଇଛି, ତ ସେଇଟା ମୋର ଟିକେ ଦେଖିବାକୁ ଇଚ୍ଛା ଥିଲା। ମୁଁ ସେଇଟା ଦେଖିବା ପାଇଁ ଏଇଠି ମୁଁ ଖୋଜୁଥିଲି, ମାନେ ଜାଗାଟା କେଉଁଠି କେଉଁଠି ଖୋଜୁଥିଲି। ତାପରେ ମୋ ଭାଇ ଆଗକୁ ଗଲା। ଆଗକୁ ଗଲା ପରେ ସେ ଦେଖେଇଲା କି ଦେଖେ ଦିଦି, ଏଇଠି ଶିବଲିଙ୍ଗଙ୍କର ପଥର ମୂର୍ତ୍ତିରେ ଅଛି ଏଇଠି। ଦେଖିଲା ପରେ ମୁଁ କହିଲି ବହୁତ ମାନେ ବଡ଼ ପଥର ମୂର୍ତ୍ତି ହେଇଛି। ଆଉ ସେ ପାଖରେ ଗୋଟେ ପାର୍କ ବି ଅଛି। ମାନେ ବହୁତ ହି ବଢ଼ିଆ ଲାଗୁଛି ଜାଗା। ମୁଁ ମାନେ ଏତେ ବି ଆସିନି ନା, ମୋତେ ଏତେ ସୁନ୍ଦର ଲାଗୁଛି ଜାଗା। ମୁଁ ଆଉ ଥରେ ନିଶ୍ଚିତ ରୂପେ ମୋ ସାଙ୍ଗମାନଙ୍କ ଧରି ଆସିବି। ଆଉ ଆପଣମାନେ ଟିକେ ସଜେଷ୍ଟ ମୋତେ କରନ୍ତୁ। ଆଉ ଏବେ ମୁଁ ବାହାରିଗଲି ସେଇଠି ଯିବାକୁ। ଆଉ ଆପଣମାନେ ସଜେଷ୍ଟ କରିବେ କି ମୁଁ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଟିକେ ଆଣିବା ପାଇଁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁଠି ଭଲ ସ୍କୁଟି ମିଳିବ। ମୋ ସାଙ୍ଗମାନଙ୍କ ସହିତ ଆଉ ଥରେ ଆସିକି ଏଇଠି ମୁଁ ବୁଲି ପାରିବି। ଆଉ ଏ ଭ୍ୟୁ ଯାକ ଏତିକି କ୍ୟାପଚରିଂ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ କରିଦେଲୁ। ଏବେ ଆମେ ଯାଉଛୁ ସେଇଠି ଶିବଙ୍କର ଦର୍ଶନ କରିବା ପାଇଁ। ଆଉ ବହୁତ ବଢ଼ିଆ ମାନେ ସୁନ୍ଦର ଜାଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଅର୍ଜୁନ ଆଉ କୃଷ୍ଣଙ୍କର ଯେଉଁ ସାରଥୀ ରଥ ଇଏରେ ଗୋଟେ ହେଇଛି। ଏବେ ଆମେ ପହଞ୍ଚିଗଲୁ ଶିବ ମନ୍ଦିରକୁ, ଯେଉଁଠି ଶିବଙ୍କର ବଡ଼ ପଥର ମୂର୍ତ୍ତିଟା ଯେଉଁ ହେଇଛି ସେଇଠି ଦେଖିବା ପାଇଁ। ଆଉ ଏଇଠି ଗୋଟେ ସାନ ମନ୍ଦିରଟା ବି ଅଛି, ତ ଏଇଠି ଆମେ ଦର୍ଶନ କରିବାକୁ ଯାଇଥିଲୁ। ଏଇଠି ଦର୍ଶନ କଲେ ନା ବହୁତ ଭଲ ଲାଗିଲା। ମାନେ ଏତେ ଗହଳି ବି ନଥିଲା, ଯେହେତୁ ଏବେ ଦୁର୍ଗା ପୂଜା ନବରାତ୍ରି ଚାଲିଛି। ଆଜି ହେଉଛି ନବରାତ୍ରି, ତ ଆଜି ନବରାତ୍ରି ଦିନରେ ଆମେ ଯାଇଥିଲୁ। ବହୁତ ବଢ଼ିଆ ଲାଗିଲା ଆଜି ଦର୍ଶନ କରି ଆସିଲାଠୁ, ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଶିବଙ୍କ ମନ୍ଦିର ଅଛି। ତ ଏଇଠି ଆମେ ଦର୍ଶନ କରିଥିଲୁ ଯାଇକିରି ଆମେ ସବୁ। ତାପରେ ଆମେ ଗଲୁ ଏଇଠୁ। ଏଇଠି ଦେଖନ୍ତୁ, ଏଇଠି ଶିବଙ୍କର ବଡ଼ ପଥର ମୂର୍ତ୍ତିଟେ ଅଛି। ମାନେ ବହୁତ ହି ବଢ଼ିଆ ଲାଗିଲା। ଫଟୋ ଫଟୋ ସବୁ କାଢ଼ିଛୁ ଆମେ ଏଇଠି। ଫଟୋ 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 ସବୁ କାଢ଼ିକିରି ରିଲ୍ସ ବଗେରା ବନେଇନି, କାହିଁକିନା ଆଉ ମୋତେ ତ ଏମିତିରେ ଖରା ମୋତେ ଟୋଟାଲି ପଡ଼ୁନି ଯେ ମୋ ମୋର ଟୋଟାଲି ସ୍ମାଇଲ୍ ଏକା ନାହିଁ, କାହିଁକିନା ମୁଁ ଖରା ଏତେ ମୁଁ ଆକ୍ସେପ୍ଟ କରିପାରିବିନି। ମୋତେ ଟିକେ ଖରା ଜମା ପଡ଼ୁନି। ତାପରେ ଇଆଡ଼େ ଭୋକ ଯେଉଁ ବହୁତ ଜୋରେ ଅଛି, ନ ଖାଇକି ଇଆଡ଼େ ଯାଇଥିଲି ନା, ଭୋକ ଟିକେ ସମ୍ଭାଳି ହେଉନି। ମାନେ କେମିତି ଦର୍ଶନ ଆଗେ କରିଦେବା, ତାପରେ ମୁଁ ସମ୍ଭାଳି ଦେଉଛି, ବଟ୍ ଭଗବାନଙ୍କ ଦର୍ଶନ କରିସାରିଲା ପରେ ଯାଇ ଖାଇବି। କିନ୍ତୁ ନ ଖାଇଲେ ମୋର ସ୍ମାଇଲ୍ ଆସେନି କି ଇଆଡ଼େ ଭଲ ଭଲ ମୁଁ ଏନର୍ଜି ବି ହେଇପାରିନି। ତ ଦେଖନ୍ତୁ, ଏବେ ମୋ ଭାଇ କ'ଣ କରୁଛି, ମୋ ମୋବାଇଲଟା ଧରିନି ନା, ସେ ତଳ ଆଡ଼ୁ ରଖିଦେଇଛି। ଏବେ ସେ ଭାଇ କହିଲେ, ମୁଁ ଗୋଟେ ଫଟୋ ଟିକେ କାଢ଼ିଦେଲି କହିଥିଲି। ସେ ଦେଖନ୍ତୁ, ସେ ଏତିକି ଭିତରେ ନା ମୋ ମୋବାଇଲ ନେଇକିରି କେତେବେଳେ ସେ ମୋର ଏଇଟା ଭିଡ଼ିଓ କରିଦେଇଛି। ମାନେ ଫଟୋ କାଢ଼ିବା ଏଇଠୁ ଭିଡ଼ିଓ କରିଦେଇଛି ଏଟାକୁ, ମୁଁ ଗୋଟେ ନିଜେ ଏଇଟା ଜାଣିନି। ମୁଁ ଗୋଟେ ପୋଜ୍ ଦେଉଥିଲି ଆଉ ଭାଇ ଇଆଡ଼େ ମୋର ଭିଡ଼ିଓ କରିଦେଇଛି ପୋଜ୍ଟା ନେଇକିରି। ମୁଁ ଭାବିଲି ହଁ, ଇଏ ଫଟୋ କାଢୁଛି, ଭିଡ଼ିଓ କରିଦେଇଛି ଏଟାକୁ। ତାପରେ ଏବେ ବାହାରିଲି ଘରକୁ। ବଟ୍ ଘରକୁ ଯିବା ଆଗରୁ ଆମେ ଟିକେ ଖାଇ ପକଉ ଜଳଖିଆ ଟିକେ, କାହିଁକିନା ବହୁତ ଜୋର ଭୋକ ଲାଗୁଛି ସମସ୍ତଙ୍କୁ। ତ ଆମେ କିଛି ଖାଇନଥିଲୁ ନା, ନ ଖାଇକି ଆସିଥିଲୁ। ତ ଆମେ ଏଇଠି ଖାଇ ପକଉ। ଖାଇସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ମୁଁ ଏଥର ଟିକେ ଭିଡ଼ିଓ ଆଣିବି ଦୁର୍ଗା ପୂଜାର ଆଉ ଗୋସାନ ଗାଁରେ ଗୋଟେ ଭିଡ଼ିଓଟା ଆଣିବି, ବଟ୍ ସେଇଟା ମିନି ବ୍ଲଗ୍ଟା କରିଦେବି ସେଇଟା। ଆଉ ଏଇଠି ଆମେ ଆସିଲୁ ଖାଇବା ପାଇଁ। ଖାଇସାରିଲା ପରେ ଏବେ ଘରକୁ ବାହାରିଲୁ। ଘରକୁ ଗଲା ପରେ ଆଉ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଉ ମୁଁ ଆଗକୁ 2 ଦିନ ବ୍ଲଗ୍ ବି ଆଣିବି, ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ।